आज पईबा जूम से हैंडल से तो जूम कर देखा जाଉଛି ତ तो देखे पार नहीं कौन भाई काम से रत्नगिरी କେମିତି ସିନେରୀ ଅଛି ଦେଖ ଚାଲ ଉପରକୁ ଯିବା ଚାଲ ଉପରକୁ ଯାଇକି ଟନଲ ଭିତରେ ପଇବା ଚାଲ ଦେଖିବା ଟିକେ ବହୁତ ଦିନ ହେଲା ଆସିନାହିଁ ତ आसिगला ट्रेन लाइन देख केमी अच्छे देख हाँ ए है रामा ट्रेन आइला रे ओ ट्रेन आसुची हाँ देखिए ट्रेन आस देखिए साइड पड़ा साइड ये राइड तो कम स्पीड रे जाउछि ना कोन पानी पाके तते के रह कहला मु आके करते चल जा चल गाड़ी भी ऐसा नहीं हाँ चल आज से टनल भीतर पशिया चल देखिए बहुत दिन लगा आसी नहीं ठीक टाइम आसिक ट्रेन पहुँचला नहीं आस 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 जल्दी आस আছে ଯିବାର आसे भीतर पूरा अंधार ही अच्छी साइड साइड को आसे रास्ता को जाना
ତୋ ଲାଇଟ୍ କ'ଣ ଦେଖାଯିବ? ଏଇଟା ଟ୍ରେନ୍ ଆଇଲେ ରହିବା ପାଇଁ ଅଛି ଦେଖେ କେଡ଼େ ବଡ଼ ଜାଗା କରୁଛନ୍ତି ବୁଝିଲ ଟ୍ରଲି ଫଲି ରହିବାକୁ ସବୁ ରହିବ। ହଁ ଧାମ ଆଗରେ ଆଗରେ ଚାଲିଛି। ଦେଖାଯାଉଛି ନା ତଳକୁ? ତଳକୁ ଦେଖାଯାଉଛି ନା? ହଉ ଚାଲ ତଳକୁ ବସିଲେ ଫଟୋ ଇଏ ହେଉଛି ଟନଲର ଆର ପାଖ ଆର ପଟଟା। ଆର ପଟେ ଆସିକି ପହଞ୍ଚିଗଲୁ। ଦେଖୁନ ଆଉ ଯିବା କି ଆଗକୁ? ଆସ ଦାମ ଏଠି ପଛପଟେ ଗୋଟେ ବ୍ରିଜ୍ ବି ଅଛି ସେ ଖାଲିଖାନା ପାହାଡ଼କୁ ଯିବା ବ୍ରିଜ୍। ଟ୍ରେନ୍ ପଳାଇବ କି କ'ଣ? ନାଇଁ ରେ ଚାଲେ ଏବେ ତ ଗାଡ଼ି ଯାଉଛି। ଏବେ ଗଲେ କ'ଣ ହେଲା? ସେ ଷ୍ଟେସନ ପାଖରେ ପହଞ୍ଚିବ ଫେର୍ ଆଉ ଟ୍ରେନ୍ ପଳେଇ ଆସିବନି। ହର୍ନ କରିଦେଲେ ଏପଟେ ଜଣା ପଡ଼ିବ କି? ସେ ଆଗ ପଟୁ ସିନା ଜଣା ପଡ଼ିବ। ଚାଲ ଚାଲ ଆଗକୁ ଚାଲ ଲାଇଟ୍ ମାରେ ଭିତରେ କିଛି ଅନ୍ଧାର ଦେଖାଯିବ। ଲେଲିଗୁମାର ତ ଅଧଘଣ୍ଟା ଲାଗୁଛି ନାଇଁ କି? ଏତେ ଲମ୍ବା ଟନଲ କେତେଟା? 36ଟା ଟନଲ ଅଛି ପରା ନା କେତେଟା? 36ଟା। ହଁ 36ଟା ଟନ ଏପଟେ ବଢ଼ିଆ ଆସିବି ମସ୍ତ ଆସିଛି। ଆମର ଏଠି ଗୋଟେ ଟୁରିଷ୍ଟ ପ୍ଲେସ୍ ବନେଇବା କଥା ନାଇଁ କି? ଟୁରିଷ୍ଟ ପ୍ଲେସ୍ ବନେଇବା କଥା।